ଜାଗର ପାଇଁ ଏକ ବାରରେ କେମିତି ମୁଁ ଏକ ବାର ତରକାରୀ ବନେଇଲି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବ। ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ସବୁ ପରିବାକୁ ନେଇଯାଇଛି, ଆଳୁ ସାରୁ ବଡ଼ି ବାଇଗଣ ଛୁଇଁ ନାଡ଼ି ସବୁ ପରିବାକୁ କାଟି ତେଲ ଦେଇଦେଇକି ଜିରା ଦେଇଦେଇ ସବୁ ପରିବାକୁ ଲୁଣ ହଳଦୀ ଦେଇକି ସନ୍ତୁଳି ଦେଇଛି। ପାଣି ଦେଇଦେଇଛି ସିଝିବା ପାଇଁ। ଅଧା ସିଝା ହେଇଗଲା ପରେ ଛୁଇଁ ନାଡ଼ିକି କାଟିକି ରଖିଥିଲେ ପାଣିରେ ପକାଇ ତାକୁ ଦେଇଦେବା। ଆଉ ତାକୁ ଟିକେ ସିଝିଗଲା ପରେ ବରକୋଳି ପରେ ଆମେ ଟମାଟୋ ଦେଇଦେଇ ଘୋଡ଼ାଇ ନେବା। ଆଉ 2-3 ମିନିଟ୍ ଦେଖ ପରିବା ବଢ଼ିଆ ସେ ସିଝି ଯାଇଛି। ବାହାର କରିନେବା। ତେଲ ଦେଇଦେଇକି ବଡ଼ିକି 7-8ଟା ବଡ଼ିକି ଭାଜିକି ବାହାର କରିନେବା। ତେଲ ଦେଇଦେଇକି ପଞ୍ଚୁ ଫୁଟଣ ଶୁଖିଲା ଲଙ୍କା ଦେଇଦେବା। ଆଉ ଦେଇଦେବା ଅଦା ଛେଚା। ସ୍ୱାଦ ବହୁତ ବଢ଼ିଆ ରହିବ। ଏଥର ତରକାରୀକି ଢାଳିଦେବା। ଆଉ ଭଜା ବଡ଼ିକି ଦେଇଦେବା। ମିଶାଇ ନେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଇକି କଟା ଧଣିଆ ପତ୍ର ଦେଇକି 1 ଚାମଚ ଦେଶୀ ଘିଅ ଦେଇଦେବା। ସ୍ୱାଦ ବହୁତ ବଢ଼ିଆ ରହିବ। ଆଉ ଗରମ ଭାତ ସହିତ ଗରମା ଗରମ ଖାଇବ। ଏକଦମ ପୁରା ମନ୍ଦିର ପରି ସ୍ୱାଦ ଆସିବ। ନିଶ୍ଚିତ ବନେଇବ। ରହିଲି।